ଯିବା ନମସ୍କାର। ବାତ୍ୟା ଅନୁକୂଳକୁ ନେଇ ଏକ ସୂଚନା ଖବର ପଢୁଛନ୍ତି ଆପଣଙ୍କର କେହି ନୁହଁ ମିଷ୍ଟର ଜୀବନାନନ୍ଦ। ସେ ହେଉଛି ମୁଁ। କୁହାଯାଇଛି ବାତ୍ୟା ଆଶଙ୍କା ବଢି ଯାଇଛି, ଅଳ୍ପ ବହୁତ ଟିକେ କମ, ଚେନ୍ନାଇ ବୁକୁଟେ ଅଧିକ କମ ହେଇପାରେ। ଘରେ ବସି ଆରାମ କରନ୍ତୁ ଏବଂ ସୁରକ୍ଷିତ ରହିବା ପାଇଁ ଯାହା ବି ସମ୍ଭବ ତାହା କରନ୍ତୁ। ଖବର ମିଳିଛି କି କିଛି ଲୋକଙ୍କ ମନରେ ଥାଏ ଯେ ଆମେ ଏମିତି ବାତ୍ୟା ଅନେକ ଦେଖିଛୁ ଏବଂ ଖାସ କରି ଜଗତ ଲୋକଙ୍କ ମନରେ ଥାଏ ଯେ ଏମିତିଆ ବାତ୍ୟା ବା ଏମିତିଆ ପବନରେ ଯୋଉ ଲୋକ ଡରି ଯାଆନ୍ତି ସେମାନେ ତାଙ୍କ ଝାଡୁଆ ଚଢିକୁ ସେ ଶୁଖିବାକୁ ଛାଡି ଦେଇଥାନ୍ତି। ତ ଏହି କଥାକୁ ଆଲୋକପାତ କରି ବିଶିଷ୍ଟ ସମାଜସେବୀ ମିଷ୍ଟର ଜିତେନ୍ଦ୍ର ଜେନା ବାବୁ, ବ୍ରାଣ୍ଡ ବିୟର ବାବୁ, ପ୍ରକାଶ ମହଲ ବାବୁ ଏମାନେ କହିଛନ୍ତି ଯେ ବାତ୍ୟା ତାଙ୍କର କିଛି କରିପାରିବ ନାହିଁ, ସେମାନେ ବାହାରକୁ ଯାଇପାରନ୍ତି କିନ୍ତୁ ହଁ ତାଙ୍କ ଥରଥର ଗଲଗଲ ହଲିଗଲେ ଆମର କିଛି ଦାୟୀ ରହିବୁ ନାହିଁ। କାରଣ ବାହାରୁ ଚାଲିଗଲେ ଗାଡି କୁଣ୍ଡିଆ ବନ୍ଦ ହେବା ସହିତ ଏକାଥରେ ଗଲୁ ମରିଯିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ସେ କହିଛନ୍ତି ଯୋଉମାନେ ଭାବୁଛନ୍ତି ଯେ ଏଇଭଳି ପବନରେ ବାତ୍ୟାରେ ଚଢି ଶୁକେଇବେ ଝାଡୁଆ ଚଢି, ତ ଜାଣିବା ଉଚିତ ଝାଳ ସିନା ମରିଯିବ କିନ୍ତୁ ଚଢି ପିନ୍ଧିବା ଯୋଗ୍ୟତା ରହିବ ନାହିଁ, କାରଣ ଚଢି ଚକୁଳି ହେଇଯାଇଥିବ। ଏମିତି ଅନେକ ଏଇଭଳି ନ୍ୟୁଜ ଜାଣିବା ପାଇଁ ଆମ ସାଙ୍ଗରେ ବନେଇ ରୁହନ୍ତୁ ଅଭଦ୍ର ଭାଡୁଆ ନ୍ୟୁଜ।